ତମେ ବୁଲ ଭାଇ, ତମେ ଇଆଡ଼େ ବୁଲ, ତମେ ଇଆଡ଼େ ବୁଲ। ସବୁ କଥା କର ଗୁଚିଟି ପାଣି ଟିକେ କରେ, ଟିକେ ପାଣି କରେ। ତଳଟା ଭଲ କର ଧର ରେ ତମେ ଜାଣୁ ନବେ ଇଆର ପାରିବୁ କି ଇଆଡ଼େ ଭାଇ ଆଉଛି ତୁ ଏତେ ଗୁଡ଼ି ଲୋକ ତୁ ଏବେ କିଏ ଗୋଟେ ଖାଇଲା ଗୋଟେ କିଏ ଗୋଟେ ତାର ଉପରେ ତ ତଡ଼ିଥିଲା ଗୋଟେ ନେଇକି ପିଙ୍କୁ ନା ତାର ଓରେ କେତେ ଡେଲା ଏବେ ଏମିତି ଦୌଡ଼ ଚାଲ ଦୌଡ଼ରେ ଟେକି ପାର ନା ଦଳା ତ ପଳେଇଲା ଏ ଜାଣୁନାହାନ୍ତି ଜାଗା ଆମେ ପୋଇବାର ଅଛି କହିପାରୁଛୁ ନା ଏଇଟା ଛାଡ଼ିଦେବୁ ରେ ପକା ପାଣି କରରେ ପାଣି ସେଠି ପକେଇଯିବା ପକେଇଯିବା ଆଉ ଥିବ ଦେଖେ ଦେଖେ ଅଛି ଦେଖିଲୁ କହୁଛି ବାର ବାର ମାଛ ବେଙ୍ଗ ପିଙ୍ଗ ବେଶୀ ଆଡ଼େ ବାହାରେ ଏଠି ତ ମାଛ କଣ ଦେଖ ଦୁଇଟା ଅଛି
ତମେ ସେ ସାଇଡ଼କୁ ଆସି ତ ସିଆଡ଼େ ବାହାର ଡେଇଁଲା ବେଳେ ଗୋଟେ ମୁଇଁ ତ ଆଉଥିଲି ବାଟେ ଧରିକିନା ଆମେ ଆଉ ଜିତିବା ମୋତେ ବଇଁଚାଲି ଚାଲି